ଯଦି ଦିଦିକୁ ଟ୍ରାଫିକ୍ ପୋଲିସ ଧରିବ ତାହେଲେ ତା ହାତରୁ ସେ 500 ଟଙ୍କା ଦେବ, କିନ୍ତୁ ଫାଇନ୍ କାଟି ପାରିବନି। କ'ଣ ପାଇଁ ଜାଣିଛନ୍ତି? କାରଣ 3 ଜଣ ସିନା ବସିଛନ୍ତି କିନ୍ତୁ ହେଲମେଟ୍ ସମସ୍ତେ ପିନ୍ଧିଛନ୍ତି। ଦିଦି ରୁଲ୍ ମାନିବାକୁ ବହୁତ ଟ୍ରାଏ କରିଛନ୍ତି, କିନ୍ତୁ କ'ଣ କରିବେ, ଆଡଜଷ୍ଟ ହେଇକି ଟିକେ ପଳାଉଛନ୍ତି ଆଉ। ଜୟ ଜଗନ୍ନାଥ। ସକାଳୁ ସକାଳୁ ସବୁଦିନ ଭଳିଆ ମୁଁ ସାଇଡ୍କୁ ବାହାରି ଯାଇଥିଲି। ଏବେ ଆମ ପଟିଆ ସାଇଡ୍ରେ ସଟରିଂ କାମ ଚାଲିଛି। ଆଉ କେତେ ଦିନ ପରେ ଛାତ ପଡ଼ିବ। ମୁଁ ଛାତ ପଡ଼ିବାର ଭିଡ଼ିଓ ବି ଆଣିବି। ଦେନ୍ ମୁଁ ଘରକୁ ଯାଇକି ମୋ ଖାଇବା ପିଇବା ସାରିକି ବାହାରି ଯାଇଥିଲି ଆଉ ଗୋଟେ ସାଇଡ୍କୁ। ମୁଁ ସ୍କୁଟିରେ ଯାଉଥିଲି ତ, ସେଥିପାଇଁ ଦେଖ କେମିତି କଭର ହେଇକି ଯାଉଛି। ଯୋଉ ଭଳିଆ ଖରା ହେଉଛି ଆପଣମାନେ ବି ପୁରା କଭର ହେଇକି ବାହାରିବେ ଯେତେବେଳେ ବି 2 ହ୍ୱିଲରରେ କୁଆଡ଼େ ଯାଉଛନ୍ତି। ଏଜି ସ୍କୋୟାରରେ ଯୋଉ ଗଛଟା ଅଛି ତା ଛାଇରେ ଲୋକଙ୍କର ଅଧା ଜୀବନ ବଞ୍ଚି ଯାଉଛି। ବଡ଼ଗଡ଼ ଗେଟ୍ରୁ କଳ୍ପନା ସ୍କୋୟାର ଆଡ଼େ ସିଧା ଆସିଲେ ଆପଣ ଦେଖିବେ ଆପଣ ବାମ ପାର୍ଶ୍ୱରେ ଜଣେ ଦିଦି ମହବତ କା ସରବତ ବିକୁଥିଲେ। ମୋ ତରଫରୁ ଦିଦିଙ୍କୁ ଫୁଲ୍ ସପୋର୍ଟ, କାରଣ ଏତେ ଖରାରେ ବି ଦିଦି ବହୁତ କଷ୍ଟ କରୁଥିଲେ। ତ ଆପଣମାନେ ବି କେବେ ଆସିକି ଏଠି ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ବି ଥିଲା ଆଉ ବହୁତ କମ୍ ପ୍ରାଇସ୍ ବି, 30 ରୁପିଜ୍। ବରଗଡ଼ ବିଟ୍ କଲୋନୀ ଥିବା ସାଇଟ୍ଟା ମୁଁ ଆପଣଙ୍କୁ କେବେ ଭିଡ଼ିଓରେ ଦେଖେଇନି, କାରଣ ସାଇଟ୍ଟା ଟିକେ ହୋଲ୍ଡରେ ଥିଲା, କାମ ଟିକେ ବନ୍ଦ ଥିଲା। ଆଜି ସାଇଟ୍ରେ ୟୁପିଭିସିର ୱିଣ୍ଡୋ ଇନଷ୍ଟଲେସନ୍ ଚାଲିଥିଲା। ଯଦି କନଷ୍ଟ୍ରକ୍ସନ୍ ରିଲେଟେଡ୍ କିଛି ବି ଇନକ୍ୱାରି ଥିବ ତ ଆପଣ ମୋତେ DM କରିକି ପଚାରି ପାରିବେ। ସବୁ କାମ ସାରିକି ଆସି ଯାଇଥିଲି ମୁଁ ଘରକୁ। ଦେଖିକି କହିଲ ଏଇ ପିଲା 2 ଜଣ ସେମ୍ ଦେଖାଯାଉନାହାନ୍ତି? ଦ୍ୟାଟ୍ସ ଫର୍ ଟୁଡେ ଗାଇଜ୍। ନେକ୍ସଟ ବ୍ଲଗ୍ରେ ଦେଖା ହବା। ଟାଟା ବାଏ ବାଏ।